ହ୍ୟାଲୋ ଫ୍ରେଣ୍ଡ, ମୁଁ କାହ୍ନୁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଭାଇ ପିକର ଏକ ନୂଆ ଭିଡିଓକୁ। ଫ୍ରେଣ୍ଡ, ଯଦି ଆପଣ ବହୁତ ରାତ୍ର ପର୍ଯ୍ୟନ୍ତ ଅନିଦ୍ରା ରହିଥାନ୍ତି ବା ନାଇଟ୍ ସିଫ୍ଟରେ କାମ କରନ୍ତି, ତାହେଲେ ଆପଣଙ୍କୁ ଅନେକ ରୋଗ ହୋଇପାରେ। ଅଧିକ ରାତ୍ର ପର୍ଯ୍ୟନ୍ତ ଅନିଦ୍ରା ରହିବା ଆମ ଶରୀର ପାଇଁ କ୍ଷତିକାରକ ଅଟେ। ରାତ୍ର ଅନିଦ୍ରା ରହୁଥିବା ଲୋକକୁ ଏପରି ଲାଗିଥାଏ ଯେ ଅଧିକ ରାତ୍ର ପର୍ଯ୍ୟନ୍ତ ଅନିଦ୍ରା ରହିବା ପରେ ସକାଳୁ ଲେଟରେ ଉଠିବା ଦ୍ୱାରା ତାଙ୍କ ନିଦ ପୁରା ହୋଇଯାଇଥାଏ ଏବଂ ତାଙ୍କ ଶରୀର ଉପରେ କୌଣସି ପ୍ରଭାବ ପଡେ ନାହିଁ। ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଆମ ସମସ୍ତଙ୍କ ଶରୀରରେ ଏକ ବାୟୋଲୋଜିକ ଘଣ୍ଟା ରହିଥାଏ। ଏହି ଘଣ୍ଟା ଦ୍ୱାରା ହିଁ ଆମ ଶରୀର କେତେବେଳେ ଶୋଇବ ଏବଂ କେତେବେଳେ ଉଠିବ ତାହା ନିୟମ କରିଥାଏ। ଯେତେବେଳେ ଆପଣ ଅଧରାତ୍ର ପର୍ଯ୍ୟନ୍ତ ଅନିଦ୍ରା ରହି ଶୋଇ ନଥାନ୍ତି, ସେତେବେଳେ ଏହି ବାୟୋଲୋଜିକ ଘଣ୍ଟା ଭାଙ୍ଗି ଯାଇଥାଏ ଏବଂ ଏହାର ଖରାପ ପ୍ରଭାବ ଆପଣଙ୍କ ହେଲ୍ଥ ଉପରେ ପଡିଥାଏ। ଆସନ୍ତୁ ଜାଣିନେବା ଅଧିକ ରାତ୍ର ପର୍ଯ୍ୟନ୍ତ ଅନିଦ୍ରା ରହିବା ଦ୍ୱାରା କେଉଁ କେଉଁ ରୋଗ ହୋଇଥାଏ। ଅଧିକ ରାତ୍ର ପର୍ଯ୍ୟନ୍ତ ଅନିଦ୍ରା ରହିବା ଯୋଗୁ ବ୍ଲଡ ପ୍ରେସର ଅନକଣ୍ଟ୍ରୋଲ ହୋଇଯାଇଥାଏ, ଯାହା ଦ୍ୱାରା ଲୋକଙ୍କର ବ୍ଲଡ ପ୍ରେସର ରୋଗ ଷ୍ଟାର୍ଟ ହୋଇଯାଇଥାଏ। ବ୍ଲଡ ପ୍ରେସର ହେଲେ ଏହା ଅନେକ ରୋଗକୁ ଜନ୍ମ ଦେଇଥାଏ, ଯେମିତି ଡାଇବେଟିସ୍, ଦିଲ ରୋଗ, କିଡନୀ ଫେଲ ବା ଖରାପ ହୋଇଯିବା ଭଳିକା ଅନେକ ରୋଗ ଦେଖିବାକୁ ମିଳିଥାଏ। ଏଥିଯୋଗୁ ଆମକୁ ଠିକ ଟାଇମରେ ଶୋଇବା ଦରକାର ଏବଂ ପୁରା ନିଦ ନେବା ଦରକାର। ଏହା ଛଡା ଅନିଦ୍ରା ରହିବା ଯୋଗୁ ଆମ ମସ୍ତିଷ୍କକୁ ପୁରା ଠିକ ଭାବେ ଆରାମ ମିଳିନଥାଏ। ଏହା ଯୋଗୁ ବ୍ୟକ୍ତିଙ୍କୁ ମସ୍ତିଷ୍କର ରୋଗ, ମୁଣ୍ଡବଥା ବା ଡିପ୍ରେସନରେ ଯିବାର ଚାନ୍ସେସ୍ ରହିଥାଏ। ଫ୍ରେଣ୍ଡସ୍, ଯେଉଁମାନେ ରାତ୍ର ଅନିଦ୍ରା ରହିଥାନ୍ତି ସେମାନଙ୍କ ବୀଜରେ ଶୁକ୍ରାଣୁର ସଂଖ୍ୟା କମ ହୋଇଯାଇଥାଏ ଏବଂ ଶୁକ୍ରାଣୁ ଜଲ୍ଦି ନଷ୍ଟ ହୋଇଯାଆନ୍ତି। ଫ୍ରେଣ୍ଡସ୍, ଅଧିକ ରାତ୍ରରେ ଶୋଇଲେ ଏବଂ ଠିକରେ ଆରାମ ନ କରିଲେ ଆଣ୍ଟିବଡି ଲେଭେଲ ବଢି ଯାଇଥାଏ। ଇମ୍ୟୁନିଟି ସିଷ୍ଟମ ଖରାପ ହେବା ଯୋଗୁ ଖାଦ୍ୟର ଉଚିତ ପ୍ରୋଟିନ ଆମକୁ ମିଳିନଥାଏ। ଏହାଛଡା ବଡିର ହରମୋନ ଲେଭେଲ ଭାଙ୍ଗି ଯାଇଥାଏ, ଯାହା ଦ୍ୱାରା ହରମୋନ ଜଡ଼ିତ ରୋଗ, ହରମୋନ ରୋଗ ହେବାର ଚାନ୍ସ ବଢି ଯାଇଥାଏ, ଯାହା ଫଳରେ ଡାଇବେଟିସ୍, ହାଇ ବ୍ଲଡ ପ୍ରେସର, ଦିଲ ରୋଗ ଏବଂ ମୋଟାପା ରୋଗ ବଢିବାରେ ଲାଗିଥାଏ। ଅଧିକ ରାତ୍ର ପର୍ଯ୍ୟନ୍ତ ଅନିଦ୍ରା ରହୁଥିବା ଲୋକଙ୍କର ରୋଗ ପ୍ରତିରୋଧକ ଶକ୍ତି କମି ଯାଇଥାଏ, ଯାହା ଫଳରେ ବ୍ୟକ୍ତିର ଶରୀରରେ ବ୍ୟାକ୍ଟେରିଆ, ଭାଇରସ ଆସିବାର ସମ୍ଭାବନା ବଢି ଯାଇଥାଏ। ଏହା ଦ୍ୱାରା ବ୍ୟକ୍ତି ଧୀରେ ଧୀରେ ଅନେକ ରୋଗର କବଜରେ ଆସିଯାଆନ୍ତି। ତ ଫ୍ରେଣ୍ଡ, ଆପଣ ଏବେ ଜାଣିଗଲେ ଠିକ ଟାଇମରେ ନ ଶୋଇବା ଦ୍ୱାରା କଣ ସବୁ ଶରୀରରେ ରୋଗ ଦେଖିବାକୁ ମିଳିଥାଏ ଏବଂ କଣ ସବୁ ଅସୁବିଧା ହୋଇଥାଏ। ଏଣୁ ପ୍ରତ୍ୟେକ ଦିନ ଠିକ ଟାଇମରେ ଶୁଅନ୍ତୁ ଏବଂ ଠିକ ଟାଇମରେ ଉଠନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆମେ ମିଶିବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।